ଆମ ଡ୍ରାଇଭର ଛେଳି ପୁରା ଗାଡି ସିଟ୍ ଉପରେ ପୁରା ଗେଟ୍ ଉପରେ। ଆମେ ଏବେ ବାହାରିଲୁ ଦେବକୁଣ୍ଡ ପିକନିକ ପାଇଁ। ଇଏ ଆମର ହଉଛି ରାଖାଲ, ସିଏ ବି ଭିଡିଓ କରିବାରେ ବ୍ୟସ୍ତ, ପୁରା ବ୍ୟସ୍ତ। ହେଇ ତମେ କୋଉଠି ଯାଉଛ ପଞ୍ଚ? ତମେ କୋଉଠି ଯାଉଛ? ଦେବକୁଣ୍ଡ, ଦେବକୁଣ୍ଡ ଖାଇବା। ଆମର କାଠ ଏଇ ଆସୁ କବି ଆକାଶ ଆମର ପୁରା ଲାଗି ପଡିଛନ୍ତି କାଠ ଉଠେଇବାରେ। ବର୍ତ୍ତମାନ ଆମ ବୋଲର ଆଉ ଗାଡ଼ିରେ ସବୁ କାଠ ଲଦା ହେଉଛି। ଆମେ ବାହାରି ଯିବୁ ପିକନିକ। ପିକନିକ ସ୍ପଟରେ ଆପଣ ସବୁ ଜିନିଷ ଦେଖିପାରିବେ। ଟିମ୍ ରେଡି ହେଇଯାଇଛି। ଆମ ଡ୍ରାଇଭର ଛେଳି ପୁରା ଗାଡ଼ି ସିଟ୍ ଉପରେ ପୁରା ଗେଟ୍ ଉପରେ। ବ୍ରୋ, ନା ନା, ସେ ଆମ ଡ୍ରାଇଭର। ସମସ୍ତ ଟିମ୍ ମେମ୍ବରକୁ ବାସ୍ ଗାଡ଼ିରେ ready। ବସେଇ ଦେଇ ଆମେ ବାସ୍ ଫାଇନାଲି ready। ବାହାରି ଗଲୁ ସ୍କୁଟିରେ, ଆକାଶ ଆଉ ମୁଁ। ଦେଖିପାରୁଥିବେ ମୟୂରଭଞ୍ଜର ଦୃଶ୍ୟ ଯେ କି କେତେ ମନୋହର, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ବାଃ, ମୁଁ ଏଠିକି ଆସି ବହୁତ ଖୁସି ମନେ କରୁଛି। ଆପଣମାନେ ବି ଏ ଭିଡ଼ିଓ ଦେଖି ବହୁତ ଖୁସି ହୁଅନ୍ତୁ। ମୁଁ ଗର୍ବରେ କହୁଛି କି ମୁଁ ଓଡ଼ିଶାରେ ଜନ୍ମ ହେଇଛି। ଗର୍ବର ସହିତ କହିବି, ମୁଁ ହେଉଛି ମୟୂରଭଞ୍ଜ। ବାহ ବାହ ବାହ ବାହ। କାରଣ ଆଉ ମାତ୍ର ଏଠୁ 6 କିଲୋମିଟର ଭିତରେ ଆମର ଦେବକୁଣ୍ଡ ଆରମ୍ଭ। ଆପଣମାନେ ଦେଖିପାରୁଥିବେ ଦେବକୁଣ୍ଡ। ଆମ ଟିମ୍ ବର୍ତ୍ତମାନ ଯାଉଛନ୍ତି ଆଉ ଗୋଟେ ଗାଡ଼ିରେ, ଦେଖିପାରୁଥିବେ। ମୁଁ ମା ଅମ୍ବିକାଙ୍କ Finally, ପୀଠ ମାଙ୍କ କେତେ ପୀଠରେ ଆସି ସୁନ୍ଦର ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସେ लगता है। ଝରଣା ଦେଖନ୍ତୁ କେତେ ସୁନ୍ଦର ଯେ, ପାଣି ନୀଳ ନୀଳ ସବୁ ଦେଖାଯାଉଛି। ଗୋଟେ ଭାଇ ଦେଖା ହେଲେ ମୋର, ହାଏ କରିକି ଗଲେ। ଏବେ ଆସୁଛନ୍ତି ଆମର ଟିମ୍ ପିଲାମାନେ ସବୁ। ଏବେ ଆପଣମାନେ ସବୁ ଦେଖିପାରିବେ ସେମାନେ କେତେ ଏକ୍ସାଇଟେଡ଼ ହେଇକି ଆସୁଛନ୍ତି। ଆକାଶ ବାବୁ ତାଙ୍କର ପିଲାମାନଙ୍କ ସହିତ ସେଲ୍ଫି ଫେଲଫି ନେଇ, ବ୍ଲଗ୍ସ ବନେଇ ପୁରା ଧୂଆଁ ବାହାର କଲେଣି। ଆସନ୍ତୁ, ମା ଅମ୍ବିକାଙ୍କ ପରିସରଟା ଦେଖିବା, କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଆମ ଟିମ୍ ପିଲାମାନେ ସବୁ ବୁଲୁଛନ୍ତି। ଏମାନେ ସବୁ ଆମ ଟିମ୍ର। ଏ ଯେଉଁ ଭଉଣୀ ଜଣକ ଆମର ଆସିଛନ୍ତି ଅଷ୍ଟ୍ରେଲିଆରୁ, ଇଏ ବି ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଝରଣା ପାଣି ବି ଆପଣମାନେ ଦେଖିପାରୁଥିବେ, କେତେ କଲରଫୁଲ୍ ଅଛି ପାଣି, କେତେ ସ୍ରୋତ, କେତେ ଜୋର ଅଛି। ମୁଁ ସାଉଣ୍ଡ କମେଇ ଦେଇଛି, ନହେଲେ ଏତେ ସାଉଣ୍ଡ ହେଉଥିଲା ଝରଣାର ଯେ କି ଆପଣ ମାନେ କାନ କ'ଣ ହେଇଯିବ। ତାପରେ ଇଏ ଆମର ସବୁ ମୁମ୍ବାଇରୁ ଆସିଛନ୍ତି, ଆଇଆଇଟି ଇନଷ୍ଟିଟ୍ୟୁଟରୁ ବୁଲିବାକୁ ଆଉ ଟ୍ରାଇବାଲ୍ ଲୋକମାନଙ୍କ ସହିତ ମିଶିବାକୁ, କ'ଣ କେମିତି ସେମାନେ ରହୁଛନ୍ତି, ଜୀବନଶୈଳୀ। ଏ ଝରଣା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯାହା ହଉ, ଆମ ଓଡ଼ିଶାରେ ଏଭଳି ଜାଗା ହିଁ ମିଳେ, ଆଉ କେଉଁଠି ବି ଏମିତି ଜାଗା ମିଳିବ ନାହିଁ।